ଜ୍ୟେଷ୍ଠ ମାସର ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥାଏ। ପ୍ରଭୁ ଚତୁର୍ଦ୍ଧା ମୂରତିଙ୍କୁ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଆଣି ସ୍ନାନ କରାଯାଇଥାଏ। ପ୍ରଭୁଙ୍କର ପହଣ୍ଡି ବିଜେଠୁ ଆରମ୍ଭ କରି ସ୍ନାନ ମଣ୍ଡପକୁ ଆସିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଖିବା ପାଇଁ ଅପେକ୍ଷା କରି ରହିଥାନ୍ତି। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂରତିଙ୍କ ଦର୍ଶନରେ ସମସ୍ତ ପାପ ଧୋଇ ହୋଇଯାଇଥାଏ। ଚତୁର୍ଦ୍ଧା ମୂରତିଙ୍କ ଦର୍ଶନ ପରେ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥାନ୍ତି। ସ୍ନାନ ମଣ୍ଡପଟି ମନ୍ଦିରର ଐଶାନ୍ୟ କୋଣରେ ଅବସ୍ଥିତ। ସ୍ନାନ ବେଦୀକୁ ସୁସଜ୍ଜିତ କରି ପ୍ରଭୁ ଚତୁର୍ଦ୍ଧା ମୂରତିଙ୍କୁ ସ୍ନାନ କରିବା ପାଇଁ ଅଣାଯାଇଥାଏ। ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର ଏବଂ ତାପରେ ଦେବୀ ସୁଭଦ୍ରା, ଶେଷରେ କାଳିଆ ଠାକୁରଙ୍କୁ ସ୍ନାନ କରିବା ପାଇଁ ଆଣିଥାନ୍ତି। ସ୍ନାନ କରିବା ପାଇଁ ଶ୍ରୀମନ୍ଦିରରେ ଥିବା ସୁନା କୂଅରୁ 108 ଗରା ଜଳ ଆଣି ସେଥିରେ କର୍ପୂର, ଅତର, ଚନ୍ଦନ, ପୁଷ୍ପ ପକାଇ ଜଳକୁ ଶୁଦ୍ଧ କରି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ସ୍ନାନ କରାଯାଇଥାଏ। ସ୍ନାନ ପରେ ଗଜପତି ମହାରାଜ ସ୍ନାନ ମଣ୍ଡପ ଉପରକୁ ଯାଇ ସୁନାର ଖଡ଼ିକାରେ ଛେରା ପହଁରା କରିଥାନ୍ତି। କୁହାଯାଏ ଯେ ଦୀର୍ଘ ଏକ ବର୍ଷର ଅପେକ୍ଷା ପରେ ପ୍ରଭୁ ଚତୁର୍ଦ୍ଧା ମୂରତି ସେମାନଙ୍କ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ସ୍ନାନ ମଣ୍ଡପକୁ ଆସିଥାନ୍ତି। ସ୍ନାନ ପୂର୍ଣ୍ଣିମାର ପରଦିନ ଚତୁର୍ଦ୍ଧା ମୂରତିଙ୍କୁ ଜ୍ୱର ହୋଇଥାଏ। ସେଥିପାଇଁ ସ୍ୱତନ୍ତ୍ର ଜଡ଼ିବୁଟିର ମଧ୍ୟ ବ୍ୟବସ୍ଥା କରାଯାଇଥାଏ।